ସିଏ ତଲେ ଠେଲି ନାଚି ନାଚି ଚାଲେ ତରଣୀ ନାଚେ ସତ ତରଙ୍ଗ ଉଡ଼ି ଆସି ଜଳେ ଭାସନ୍ତି କାହିଁ କେତେ ବିହଙ୍ଗ ହଂସ ହଂସରାଳି ଖେଳନ୍ତି ଢେଉ ଦୋଳିରେ ଖେଳ ଆସିଲାଣି ଖରା ମଉଳି ଛାଇଲେ ଉଟା ବେଳ ମାଛ ରଙ୍କା ପକ୍ଷୀ ଉଡ଼ଇ ଡେଣା ଝାଡ଼ି ଆକାଶେ ଲକ୍ଷ୍ୟ ରଖି ଜଳେ ବୁଡ଼ଇ ମିନ ଧରିବା ସେ ଚାହୁଁ ଚାହୁଁ ଯାଇ ଗଭୀର ଜଳେ ପଡ଼ିଲା ନା ଅକାତ ପାଣି ସେ